2 घंटा बंद हो गला हार्टबीट एवं भुवनेश्वर एम्स देला युवकों को नुआ जीवन बंची उठिला मला मनीष मेडिकल साइंस ना दैविक शक्तिर कमाल 2 घंटा धरी बंद पड़ीथिला हार्ट डाक्तरों को करिश्मारु आरंभ कला धक धक सब देहरे प्राण फुंकिले डाक्तर मला मनीष को जीवदान देबा कथा केवल कथा बा कहानी रे आपण सुनिथिबे पुराण अनुसारे से कालर सिद्ध जोगी मृत्यु संजीवनी माध्यम रे सब देहरे भी फुंकी पारुथिले जीवन रामायण रे भी एही संजीवनी रो चर्चा देखिबा को मिले हेले आजिरो एही मॉडर्न युग रे भी जणे मला व्यक्ति को बंचाई इतिहास रचिछि भुवनेश्वर एम्स हां आज्ञा आपण समस्त जानंती हार्ट बीट बा हृदस्पंदन केई सेकंड भी बंद होई गले मनुष्यर मृत्यु निश्चिंत साधारणतः 20 रु 25 मिनिट जदि कहार कार्डियाक अरेस्ट हुए तेबे ताकु मृत घोषणा करंती डाक्टर हेले एठी 2 घंटा धरी हार्टबीट बंद रहिबा परे भी पिंडकु प्राण फेरिछि हेले एहा केमिति संभव हला एहा केवल मेडिकल साइंस रो कमाल ना दैविक शक्ति रो करिश्मा 15 20 दिन पर सेंस आसिला त आइसुरे थिले त कथा हे हो नथिला वेंटिलेशन लागथिला त कथाबार्ता करि पर नथिले तापर एबे 8 10 दिन हला कथाबार्ता डी करू ଏବେ ଦେହ ଭଲ ଅଛି ଧୀରେ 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 ତାର ମୋ ଆଖି ଆଗରେ ଜୀବନ ଛାଡ଼ିବାର ସମୟ ଦେଖୁଥିଲି ସେ ସମୟ କହିଲେ କଲିଜା ଭିତରୁ ଥରି ଆସୁଛି ତେଣୁକରି ଏବେ ବି ମନ ପଡ଼ିଗଲେ ମାନେ ଛାତି ଭିତରେ ଫାଟିଯାଉଛି ଆଉ ବର୍ତ୍ତମାନ ସମୟରେ ଏତେ ଖୁସି ଲାଗୁଛି ଯେ ଭାବୁଛି ମାନେ ମୋତେ ଭଗବାନ ମୋତେ ମୋ ପୁଅକୁ ଫେରାଇ ଦେଇଛନ୍ତି ପୁନଃ ଜୀବନ ପାଇବା ପରେ ପରିବାର ଖୁସି ନୟାଗଡ଼ ଜିଲ୍ଲା ରଣପୁରର ଉଡ଼ୋପଲା ଗ୍ରାମର ଶୁଭକାନ୍ତଙ୍କ ପରିବାର ଆଖିରେ ଏକ ନୂଆ ଆଶା ଭରିଛି ଭୁବନେଶ୍ୱର ଏମ୍ସ ଅକ୍ଟୋବର 1ରେ 24 ବର୍ଷୀୟ ଶୁଭକାନ୍ତ ସାହୁଙ୍କ ଛାତିରେ ଯନ୍ତ୍ରଣା ହେବାରୁ ତାଙ୍କୁ ପ୍ରଥମେ ରଣପୁର ମେଡିକାଲ ପରେ ଏମ୍ସ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଥିଲା ଯେଉଁଠି ତାଙ୍କୁ ମିଳିଛି ଏକ ନୂଆ ଜୀବନ ଏହାକୁ ପୁନର୍ଜନ୍ମ କହିଲେ ଅତ୍ୟୁକ୍ତି ହେବନି ସିପିଆର୍ ସହ ଏକ୍ମୋ ମେସିନ୍ର ବ୍ୟବହାର କରି ଶୁଭକାନ୍ତଙ୍କୁ ବଞ୍ଚାଇଛନ୍ତି ଏମ୍ସର ଡାକ୍ତର ଏହି ଚିକିତ୍ସାରେ 20 ଜଣ ଡାକ୍ତର ନିୟୋଜିତ ଥିଲେ ଇ ସିପିଆର୍ଟା ନୂଆ ଗୋଟେ ଟେକ୍ନିକ୍ ନୂଆ ଗୋଟେ ପ୍ରୋସିଜିଓର ହଁ ନୂଆ ପ୍ରୋସିଜିଓର ହୁଏତ ଲୋକମାନେ ଜାଣିନଥିବେ ଏଇଟା କ'ଣ ଏଇଟା ନୂଆ ଆମର ଗୋଟେ କମ୍ବିନେସନ୍ ଇକ୍ମୋ ଦେଇକରି ଯେଉଁ ସିପିଆର୍ଟା ଏଇଟା ନୂଆ କମ୍ବିନେସନ୍ ନୂଆ ଚ୍ୟାଲେଞ୍ଜ ଗୋଟେ ଆମ ପାଖରେ ଥିଲା ହଁ ସେଇଟା ସକ୍ସେସଫୁଲ୍ ହେଲା ଆଉ ୟୁଜୁଆଲି ନର୍ମାଲ୍ ସିପିଆର୍ରେ ଏମିତି 2 ଘଣ୍ଟା ପରେ ହଁ ବଞ୍ଚିବାର ବହୁତ ରେୟାର ବହୁତ ରେୟାର ଆମେ ସିପିଆର୍ ସହିତ ଏକ ମେସିନ୍ଟି ଲଗାଇଥିଲୁ 80 ମିନିଟ୍ ପାଖାପାଖି ସିପିଆର୍ ଚାଲିଲା ପରେ ଆମକୁ ଏକ ମେସିନ୍ଟି ଲାଗିଗଲା ଆଉ କାମ କରିବା ଷ୍ଟାର୍ଟ କଲା ତାପରେ ମଧ୍ୟ ତା'ର ହାର୍ଟଟି କାମ କରୁନଥିଲା ହାର୍ଟଟି ଯେଉଁଟା ଆମେ କହୁଛୁ କାର୍ଡ଼ିଆକ୍ ଆରେଷ୍ଟ ବା ଏସିଷ୍ଟୋଲ କଣ୍ଡିସନରେ ରହିଥିଲା ଆଉ ଗୋଟେ ଆଉ 40 ମିନିଟ୍ ଏକ ମେସିନ୍ 40 ମିନିଟ୍ ଚାଲିଲା ପରେ ତା'ର ହାର୍ଟଟା ଫଙ୍କସନ୍ ଆରମ୍ଭ କରିବା ପରେ ଆମକୁ ଲାଗିଲା ଯିଏ ଜୀବଦାନ କରେ ତାଙ୍କୁ ଭଗବାନର ମାନ୍ୟତା ଦିଏ ଏ ସମାଜ ସେଇଥିଲାଗି ଡାକ୍ତରଙ୍କୁ ମଧ୍ୟ ଈଶ୍ୱରଙ୍କର ଆଉ ଏକ ରୂପ ବୋଲି କୁହାଯାଏ ଭୁବନେଶ୍ୱର ଏମ୍ସର ଏ ଘଟଣା ଦେଖିଲେ ଏ କଥାର ମର୍ମ ସହଜରେ ବୁଝି ହୋଇଯାଉଛି ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ପ୍ରଦୀପ୍ତ ମଲ୍ଲିକଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍